ଆଜି ଯେଉଁ କାଣ୍ଡ କରିଛନ୍ତି ତାହା ଗଣତନ୍ତ୍ର ପ୍ରତି ଏକଦମ ବିପଦ ଅଛି ଭବିଷ୍ୟତରେ। ଆଉ ଏ ପ୍ରକାର ଯଦି ହୁଏ ତାହେଲେ ଆଗାମୀ ଦିନରେ ଗଣତନ୍ତ୍ର ତ ରହିବ ନାହିଁ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତେଣୁ ଏଇଟା ନିନ୍ଦନୀୟ ବିଷୟ। ଆପଣମାନେ ଜାଣିଛନ୍ତି ଗୋଲାମୁଣ୍ଡା ବ୍ଲକରେ ଗୋଟେ ନିରୀହ ଝିଅକୁ ବି ହତ୍ୟା କରିଦେଲେ, ବିଭିନ୍ନ ସମୟରେ ଝିଅମାନଙ୍କୁ ହତ୍ୟା କରିଛନ୍ତି ବିଜେଡ଼ି ବାଲେ, ବିଜେଡ଼ିର MLA ମାନଙ୍କ ପ୍ରରୋଚନାରେ। ଆଉ ଏଇଟା ତ ଖାସ MLA ଚିଲିକାର MLA ସେ ତାର ଗାଡ଼ି ଚପେଇ କରି ମାରି, ଦ୍ୱିପହରେ ଗାଡ଼ି ଚପେଇ କରି ଜଣେ ଲେଡ଼ିଜ୍କୁ ମାରିଦେଇଛି, 8-10 ଜଣ ପୋଲିସ ଇଞ୍ଜୋର୍ଡ଼ ହୋଇଛନ୍ତି, ହାରାହାରି 20-22 ଜଣ ଲୋକ ଇଞ୍ଜୋର୍ଡ଼ ହୋଇଛନ୍ତି। ନିହାତି ଭାବରେ ପୌର ନିର୍ବାଚନରେ ପ୍ରଭାବ ପଡ଼ିବ, ଯେଉଁ ହିସାବରେ BJD ବାଲେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ନିହାତି ଭାବରେ ଏହା ପ୍ରଭାବ ପୌର ନିର୍ବାଚନରେ ପଡ଼ିବ।